150 बस चालक राशन देले सब्यसाची महामारी कोरोना समय अनेक दुख कष्ट भितर बुड़ जाइछंती बस ड्राइवर हेल्पर एवं अन्य कर्मचारी गतकाली सोशल मीडिया रे आसी गोटे वीडियो पहुंचला सेथिरे किछि बस चालक कंडक्टर एवं हेल्पर बरमुंडा बस स्टैंड रे गाड़ी आगे छिड़ा होई सहायता पाई निवेदन करथुले वीडियोटी पाइबा परे सब्यसाची संगे संगे उद्यम आरंभ करथिले आज बरमुंडा बस स्टैंड रे सेमानक पाखरे सुखिला राशन सामग्री कंचा परिपा पहुंचाइछंती उभय सब्यसाची एवं अर्चिता ସେମାନଙ୍କ ପାଖକୁ ଯାଇ ସୁଖ ଦୁଃଖ ବୁଝିବା ସହିତ ଏହି ସବୁ ଜିନିଷ ଦେଇଛନ୍ତି ସୌଭାଗ୍ୟକୁ ଆଜି ହେଇଥିଲା ଅର୍ଚ୍ଚିତାଙ୍କ ଜନ୍ମଦିନ ତେଣୁ ଏହି ଦିନକୁ ଆଉ ଟିକେ ସ୍ମରଣୀୟ କରିବାକୁ ଯାଇ ଦୁହେଁ ବସ୍ ଚାଳକ ଏବଂ ସେମାନଙ୍କ ପରିବାର ଲୋକଙ୍କ ସହିତ ଖୁସି ବାଣ୍ଟିବା ଲାଗି ସାମିଲ ହୋଇଥିଲେ ରାଜଧାନୀ ପରିବହନ କର୍ମଚାରୀ ସଂଘର ପ୍ରତ୍ୟେକ ସଦସ୍ୟ ଏବଂ ସଂଘର ସଭାପତି ନବକିଶୋର ମହାନ୍ତି ଉପସ୍ଥିତ ଥିବା ସହିତ ସବ୍ୟସାଚୀ ଅର୍ଚ୍ଚିତା ଏବଂ ସ୍ମାଇଲ୍ ପ୍ଲିଜ୍ର ସ୍ୱେଚ୍ଛାସେବୀ ପ୍ରବୀଣ ଅଗ୍ରୱାଲ ଏବଂ କିଶୋର ୱାଦର ପ୍ରଶାନ୍ତ ଏବଂ ଅନ୍ୟମାନଙ୍କୁ ଧନ୍ୟବାଦ ଜଣାଇଥିଲେ ଡ୍ରାଇଭରମାନଙ୍କର ହେଲ୍ପର କଣ୍ଡକ୍ଟର ସେମାନେ ଆଜି ସାଙ୍ଘାତିକ ଭାବରେ ଆଫେକ୍ଟେଡ୍ ଦୁଇ ବର୍ଷ ହୋଇଗଲା କାମ ନାହିଁ ଧନ୍ଦା ନାହିଁ ଖାଇବାକୁ ପାଉନାହାନ୍ତି ଏହି ଅବସ୍ଥାରେ ଆଜି ଗୋଟେ ଭଲ କାମ ହେଲା ସବ୍ୟସାଚୀ ଯୋଗୁଁ ଆସିଥିଲେ ଅର୍ଚ୍ଚିତା ବି ଆସିଥିଲେ ସେ ଅନେକ ସାହାଯ୍ୟ ବି କଲେ ଆଜି ଲୋକଙ୍କୁ ଯେଉଁଭଳି ଭାବରେ ରିଲିଫ୍ ଦେଲେ ଏଇଟା ଗୋଟେ ପ୍ରଥମ ହୋଇକରି ଭୁବନେଶ୍ୱରରେ ଡ୍ରାଇଭରମାନଙ୍କ ପାଇଁ ହେଲା ଜଣେ ଅନ୍ୟ ଜାଗାରେ ହେଉଛି ଡ୍ରାଇଭରମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ କେହି ଦେଇନଥିଲେ ବସ୍ ମାଲିକଙ୍କ ପରେ ଆମେ କାମ କରୁଛୁ ଠିକ୍ କିନ୍ତୁ ବସ୍ ମାଲିକଙ୍କ ବର୍ତ୍ତମାନ ଅବସ୍ଥାରେ ସେମାନେ କୌଣସି ପରିସ୍ଥିତିରେ ବି କୌଣସି ଷ୍ଟାଫ୍କୁ ସାହାଯ୍ୟ କରିବାର ନାହାନ୍ତି ତଥାପି ମଧ୍ୟ କୋଭିଡ଼୍ରେ ବହୁତ ବସ୍ ମାଲିକ ସେମାନଙ୍କ ଷ୍ଟାଫ୍ଙ୍କୁ ସାହାଯ୍ୟ କରିଛନ୍ତି ଆର୍ଥିକ ହେଉ କିମ୍ବା ଅନ୍ୟ ଯେକୌଣସି ପରିଚୟ ସାହାଯ୍ୟ ରାସ୍ତାରେ ସାହାଯ୍ୟ କରିଛନ୍ତି କିନ୍ତୁ ଯାହା ହୁଏ ସଂସ୍ଥା ଦ୍ୱାରା ଆମେ କିଛିଟା ବି ଉପକୃତ ହେଲୁ କିଛି ବି ସାହାଯ୍ୟ ପାଇଲୁ ଏ ବର୍ଷ ଏତେ ପରିସ୍ଥିତି ଖରାପ ହେଇଗଲା ଯେ ବାଧ୍ୟ ହେଇକି ସାର୍ଙ୍କ ପାଖକୁ ଯିବାରୁ ସବ୍ୟସାଚୀ ସାର୍ଙ୍କ ପାଖକୁ ଯିବାରୁ ଆମକୁ ଯେଉଁ ସହାୟତା କଲେ ଆମେ ବହୁତ ମାନେ ଖୁସି ଆଉ ଉପକୃତ ହେଉଛୁ